नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न, आपमान को समस्या उपरे आमर कार्यक्रम भाग्य भविष्य। आपमान को प्रश्न रहुची, समस्या रहुची, तले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आपमन जानी छंती, प्रत्येक दिन आमे किछि विषय उपर आलोचना करछंती। वर्तमान समय रे विवाह उपर आलोचना करछंती। वैवाहिक दाम्पत्य सुख आपण को केमती मिलि परिबो, कोन छि आपको जातक सुख, विवाह पई आपकर केमती जानिबे, विवाह आपकर केबे हबो, मैरिज पार्टनर को स्वभाव केमती रहबो, आपकर स्वभाव सहित केमती मैच करि परिबो, मैरिज लाइफ आपंकर केमती कटि परिबो, पारिवारिक सुख शांति आपनकु केमती मिलि परिबो, आपंकर परिवार को नेकी केमती से चली परिबे, केमती बैलेंस करि परिबे मैरिज परे, डोमेस्टिक हैप्पीनेस आपनकु केते मिलि परिबो मैरिज परे, हैप्पीनेस केते रहिबो आपनकु देखिया पई देखुचंती। आपंकर जातकर लग्न सेकंड हाउस, फोर्थ हाउस, सेवेन्थ हाउस, एट्थ हाउस, ट्वेल्थ हाउस कौन हो ग्रह मानक प्रभाव केमती आप करेंगे प्रतिकार के मेरेज हम ये सब जिनस को आज आलोचना करवा आप जतक कौन हो विशेष जो मेरेज पर जड़े कलर जोड़ सहित कथा। हेलो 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 आज कौन तो क्या विषय जानवे मो बापा विषय जाना चाहिए कौन तो जन्म तारीख 15 मार्च 1960 समय कहतु राति 11:30 राति 11:30 आज्ञा। जन्मस्थान कहतु जगत सिंहपुर। कौन जाना चाहते बापा विषय आपण बापा गोटे एक्साइज चाकरी करते से शत्रु लगे बापा को रिजाइन देवा पड़ा। अच्छा आज्ञा। तापर तांकर केस करिके तां ग्रेजुइटी पैसा को ब्लॉक कर दिस जते बा मिलु नाय वर्तमान। अच्छा ताकि छड़े एकला 7 वर्ष। अच्छा आ केबे मिलिबो आ मिलिबो कि नाय एटा कंफर्म करे देबे ठीक। ठीक अछि आज्ञा। आपन चाबी जाने हो चाहचंती विशेष करी बापां को फ्यूचर को नेकी, विशेष करी जॉब को नेकी अधिका चिंता करचंती, फाइनेंशियल कंडीशन को नेकी अधिका चिंता रहउची, जेतु लग्न रहउची बिछा लग्न, लग्नाधिपति मंगल आप थर्ड हाउस उच्च अच्छे अधिका परिश्रमी अच्छा अधिका डेडिकेशन रोचे प्रत्येक कार्य प्रति एवं राशि रोचे तुला राशि आपंकर चित्र नक्षत्र तुला राशि 14/7 अधिका जस्टिस रोचे आपंकर मन भितर प्रत्येक व्यक्ति सहित न्याय करवा आपंक भितर ही रोचे किंतु अधिका स्ट्रगल होउचे कहीं प्रत्येक समय अधिका विपरीत परिस्थिति क्रिएट होउचे सर्विस को नहीं कि समस्या भितर को टाणी आसुंथि आपण कहीं आपंकर जेतु शनि बृहस्पति कंजक्शन हो सेकेंड हाउस रे सर्विस रो काराग्रह शनि आप हरस्कोप रे जेतु बृहस्पति सहित कंजक्शन करुच्छे वर्तमान समय चलती बुध रे सूर्य रे बुध किंतु जहाँ भी रिक्वायरमेंट रखुंट पाइप आपरेंगे किचना किसी विलंब रोचे आपको 11 जून 2022 पर फिनान्सील ग्रोथ आपको मिल पार जहाँ भी टंका पैसा आपको मिलवा कथा प्रपर्ली आपरेंगे किंतु किचना किसी विलंब रोचे कहीं विलंबर काराग्रह शनि फिनान्स काराग्रह बृहस्पति सहित कंजक्शन करुच्छे वर्तमान समय नेगेटिव चली आगे जहाँ भी आप इच्छा रोचे आपरें फ्यूचर मध्य बहुत बड़ा सक्सेस आपको मिल पार किंतु गोटे प्रतिकार करूँ आप सक्सेस फ्यूचर पर राइट हैंड इंडेक्स फिंगर में येलो सफेर पिंधतु एवं प्रत्येक सोमवार दिन शिवलिंग में कंचा क्षीर चढ़ातु आपण को नाम क्षेत्र में 27 दुब सर्व बाधा विरीन मुक्त धन धान्य सुतान्वित मनुष्य मत प्रसादेन भविष्य दिन संशय ए मंत्र सतीष्ठित हो आपण को नाम कत चढ़ातु जहाँ भी स्ट्रगल जहाँ भी समस्या आसन में बहुत भल करें बहुत भल सक्से मिल पार आपण को आउ जड़े कल जो कथा। हेलो हेलो आज्ञा कहतु क्या विषय जानवे आज्ञा मुझे मोर फैमिली विषय जानवाक चाहिए स्वामी मोर भितर कहतु जन्म तारीख आज्ञा मोर जन्म तारीख हूँ 27/8/1995 27 अगस्त 1995 समय कहतु समय दिन 11 जन्मस्थान कहतु बालेश्वर। कौन जानवाक चाहती आप विषय आप
ଟିକେ ସ୍ୱାମୀଙ୍କ ସହିତ ମାନେ ଟିକେ ଆମର ଡିସିସନ ଚାଲିଛି, ଚଢ଼ାଉ ଉତାର ଚଢ଼ାଉ ଚାଲିଛି, ଅପ୍ ଆଣ୍ଡ ଡାଉନ୍ ଚାଲିଛି, ତ କ'ଣ? ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପାରିବାରିକ ସୁଖ ଶାନ୍ତିକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଅଧିକା ଷ୍ଟ୍ରଗଲ୍ ମଧ୍ୟ ଆସିଯାଉଛି ଆପଣଙ୍କୁ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ହେଉଛି ଶୁକ୍ର, ସାଂସାରିକ ଗ୍ରହ। ଦାମ୍ପତ୍ୟ ସୁଖର କାରଗ୍ରହ ଶୁକ୍ର ଯେହେତୁ ଅସ୍ତ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ଦାମ୍ପତ୍ୟ ସୁଖର କାରଗ୍ରହ ସ୍ପାଉସ୍ କାରଗ୍ରହ ଯେତେବେଳେ ଅସ୍ତ ଅଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି। ପାରିବାରିକ ଅଶାନ୍ତି ପ୍ରତ୍ୟେକ ସମୟରେ ଲାଗିକି ରହୁଛି, କାହିଁକି ନା 7th ହାଉସ୍ ଆପଣଙ୍କ ମ୍ୟାରେଜ୍ ହାଉସ୍, ଆପଣଙ୍କ ମ୍ୟାରେଜ୍ ପାର୍ଟନର 7th ହାଉସ୍ର ଲର୍ଡ଼ ମଙ୍ଗଳ 12th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କ, ପ୍ରତ୍ୟେକ ସମୟରେ ମତାନ୍ତର ମନାନ୍ତର ଲାଗିକି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନା କିଛି ସମସ୍ୟା ମଧ୍ୟ କ୍ରିଏଟ୍ ହେଉଛି, ପ୍ରତ୍ୟେକ ସମୟରେ ଥାର୍ଡ଼ ପାର୍ଟିର ଇସ୍ୟୁ ମଧ୍ୟ ଆପଣଙ୍କ ଭିତରେ ରହୁଛି, ମାନସିକ ମତଭେଦ କମ୍ୟୁନିକେସନ୍ କିଏ ମଧ୍ୟ ପ୍ରତ୍ୟେକ ସମୟରେ ରହୁଛି ଆପଣଙ୍କ ଭିତରେ, ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। କିନ୍ତୁ ଯେହେତୁ ଦେଖନ୍ତୁ ବର୍ତ୍ତମାନ ସମୟ ଆପଣଙ୍କୁ ଚାଲିଛି ବୃହ ମଙ୍ଗଳରେ ବୁଧରେ ଶୁକ୍ର ଚାଲିଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ, କିଛି ନା କିଛି ମ୍ୟାନେଜ୍ ହୋଇପାରିବ। 2022 ମେ ପରେ ପରେ 6 ମେ 2022 ପରେ ପରେ କିଛି ନା କିଛି ସମୟ ଆସୁଛି ଆପଣଙ୍କ ପାଇଁ, ପଜିଟିଭ୍ ହୋଇପାରିବ। କିନ୍ତୁ ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ, ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ଶୁକ୍ର ଉପରେ ମଧ୍ୟ ଶନିର ପ୍ରଭାବ ରହୁଛି, ବିବାହର କାରଗ୍ରହ ଉପରେ ଯେତେବେଳେ ପ୍ରାପକଙ୍କର ପ୍ରଭାବ ରହୁଛି ଅଧିକ, ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଆପଣଙ୍କ ଲାଇଫ୍ରେ, ଅଧିକା ନେଗେଟିଭ୍ ରହିବ ଆପଣଙ୍କ ପାଇଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ମନ୍ତ୍ର ଜପ କରନ୍ତୁ, ବିଶେଷ କରି ଓଂ ଘାଂ ଧିଂ ଧୁଂ ଧ୍ୱଜଟେଇ ପତ୍ନୀ ବାଂ ବିଂ ବୁଂ ବାଗଧୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଲିକା ଦେବୀ ସାଂ ସିଂ ସୌମ୍ୟ ଶୁଭମ ଗୁରୁ। ଏ ମନ୍ତ୍ରକୁ 27 ଥର ସକାଳ ସନ୍ଧ୍ୟା ଜପ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାର ପିନ୍ଧନ୍ତୁ। ଯାହା ବି କରିବାକୁ ଚାହୁଁଛନ୍ତି ମ୍ୟାରେଜ୍ ଲାଇଫ୍ରେ ପଜିଟିଭିଟି ପାଇଁ, ବହୁତ ପଜିଟିଭ୍ ରହିବ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଆପଣଙ୍କର। ଆଉ ଜଣେ କଲେ ଜଣଛନ୍ତି ତା ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ ସାର୍ ନମସ୍କାର। ନମସ୍କାର, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 14 February 1998। 14 February 1998 ସମୟ କୁହନ୍ତୁ। ସମୟ 3:30 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ। ତାର୍ଲା ଚିମିଲି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ମୁଁ ଆଗରୁ ଆପଣଙ୍କୁ କଲ୍ କରିଥିଲି, ଆପଣ କହିଥିଲେ ମାର୍ଚ୍ଚ ମାସରେ ଜବ୍ ହବ ବୋଲି, ତାଙ୍କରି ମୋର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ଗୋଟେ ହେଇଛି ଏବେ। ଆଜ୍ଞା, ତାଙ୍କକୁ ଭବିଷ୍ୟତ କେମିତି କ'ଣ ଅଛି ସେଇଟା ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍କୁ ନେଇକି, ଅଧିକା ଚିନ୍ତା କରୁଛନ୍ତି ସର୍ଭିସ୍ ଲାଇଫ୍ କେମିତି କଟେଇ ପାରିବ ଆପଣଙ୍କ ଜୀବନରେ, ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ, ଲଗ୍ନ ଆପଣଙ୍କର ଡିସିସନ୍, ଲଗ୍ନ ଆପଣଙ୍କର ଡେଡିକେସନ୍, କେମିତି କାମ କରୁଛନ୍ତି, କେତେ ଏଚିଭମେଣ୍ଟ ପାଇବେ ଲାଇଫ୍ରେ ଜାଣିବା ପାଇଁ ଲଗ୍ନକୁ ଇନିସିଆଲି ଦେଖାଯାଏ। ଲଗ୍ନ ଯେହେତୁ କର୍କଟ ଲଗ୍ନ ରହୁଛି, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ 3rd ହାଉସ୍ରେ ପୋଜିସନ୍ ରହୁଛି କନ୍ୟା ରାଶି ଆପଣଙ୍କର। ଯେହେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର, 12/6 କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ରହୁଛି। ପ୍ରତ୍ୟେକ ସମୟରେ ଅଧିକା ଫିଜିକାଲ ଲେବର୍ କରିବାକୁ ପଡ଼ୁଛି, ପରିଶ୍ରମ ଅଧିକା କରିବାକୁ ପଡ଼ୁଛି। ପରିଶ୍ରମ କଲାପରେ ଯାହା ବି ଚାହୁଁଛନ୍ତି ଏଚିଭମେଣ୍ଟ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇବା ପାଇଁ, ଠିକ୍ ଭାବରେ ପାଇପାରୁନାହାନ୍ତି, ଅଧିକା ବିଳମ୍ବର ଶିକାର ହେଉଛନ୍ତି ଆପଣ। ଯାହା ବି ସର୍ଭିସ୍ ପାଇଛନ୍ତି ଆପଣ, ଅଧିକା ବିପରୀତ ପରିସ୍ଥିତି ମଧ୍ୟ କ୍ରିଏଟ୍ ହେବ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ବହୁତ ଭଲ ରହୁଛି ଫ୍ୟୁଚର ସର୍ଭିସ୍ରେ ଆପଣଙ୍କୁ, ଆଗକୁ ବହୁତ ଭଲ ସମୟ ଆସିବାର ଅଛି ଆପଣଙ୍କୁ। ବିଶେଷ କରି ଦେଖନ୍ତୁ 2023 February ପରେ ପରେ, 13 February 2023 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ ସର୍ଭିସ୍ ପାଇଁ, ସର୍ଭିସ୍ର ବେଟରମେଣ୍ଟ ପାଇଁ। ଯାହା ବି ଡିସିସନ୍ ନେବେ, ଯାହା ବି ଷ୍ଟେପ୍ ନେବେ, ବହୁତ ପଜିଟିଭ୍ ରହିବ। କିନ୍ତୁ ଜାତକରେ ଯେହେତୁ ଶନି ଆପଣଙ୍କର ନେଗେଟିଭ୍ ଅଛି, ସେଥିପାଇଁ ଅଧିକା ନେଗେଟିଭ୍ ରହିବ। ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ, ଅଧିକା ଟାର୍ଗେଟ୍ ମିଳିବ ଆପଣଙ୍କୁ ସର୍ଭିସ୍ରୁ, ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାୟାର ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ
ବହୁତ ପଜିଟିଭ ରହିବ। ବହୁ ସମୟରେ ମନ ଭିତରେ ଅସ୍ଥିରତା ଆସିଯାଉଛି, ବହୁ ସମୟରେ କିଛି ଡିସିସନ୍ ନେଇଯାଉଛନ୍ତି ଆପଣ, ଯେଉଁଟାକି ନେଗେଟିଭ ହେଇଯାଉଛି, ଲସ୍ ହେଇଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ବହୁ ସମୟରେ ଲିକ୍ କରୁଛନ୍ତି ଆପଣ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ, ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ ଆପଣ? ଠିକ କୁହନ୍ତୁ ଆଜ୍ଞା, 81 କି 85? 9/11/1985। ଜନ୍ମ ସମୟ କୁହନ୍ତୁ। 3:15। ଅପରାହ୍ନ 3:15। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ବିବାହକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି କେବେ ଆପଣଙ୍କ ମ୍ୟାରେଜ୍ ହେବ। ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ, ଯେହେତୁ ଜଳ ତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 12th house ପୋଜିସନ୍ ରଖୁଛି। ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 12/6। କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 9th house ଶନି ସହିତ କଞ୍ଜକ୍ସନ୍ କରୁଛି, ବିଳମ୍ବର କାରକଗ୍ରହ ସହିତ 7th house ଲର୍ଡର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ବିବାହରେ ଅହେତୁକ ବିଳମ୍ବ ହୋଇଯାଉଛି, ଠିକ୍ ଭାବରେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯାହା ବି ପ୍ରୋସେସ୍ କରୁଛନ୍ତି ପ୍ରସ୍ତାବରେ ମଧ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟ ଅଧିକ ବିଳମ୍ବ ହୋଇଯାଉଛି ଆପଣଙ୍କୁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ବିଶେଷ କରି ଦେଖନ୍ତୁ 28 June 2022 ପରେ ବହୁତ ଭଲ ସମୟ ଆସୁଛି, ଘରଟା ଉତ୍ତର ପୂର୍ବ ଦିଗରେ ଆପଣଙ୍କୁ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ଆଟିଚ୍ୟୁଡ଼୍ ମଧ୍ୟ ବହୁତ ଭଲ ରହିବ, କାହିଁକିନା ଶୁକ୍ର ଦାମ୍ପତ୍ୟ ସୁଖର କାରକଗ୍ରହ ସ୍ତ୍ରୀ କାରକଗ୍ରହ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, କିନ୍ତୁ କିଛି ନା କିଛି ଲେଟ୍ ହେଉଛି, କାହିଁକିନା ଶନିର ପ୍ରଭାବ ରହୁଛି 7th house ଉପରେ, ସେଥିପାଇଁ ଅହେତୁକ ବିଳମ୍ବ ହୋଇଯାଉଛି ଆପଣଙ୍କ ମ୍ୟାରେଜ୍ ପାଇଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାୟର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛୁ ଆଜ୍ଞା, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? ଆଚ୍ଛା କୁହନ୍ତୁ, କ'ଣ ଜାଣିବେ ଆପଣ? ପୁଅଙ୍କ ବିଷୟ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। 1/3/2012। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା, ଠିକ୍ ଅଛି ଆଜ୍ଞା। ପିଲାର ଫ୍ୟୁଚର୍ କେମିତି ରହିବ, ପଢ଼ାପଢ଼ି ପିଲା କେମିତି କରିପାରିବ, ଆପଣ ଅଧିକା ଚିନ୍ତା କରୁଛନ୍ତି, ପିଲାର ଫ୍ୟୁଚର୍ କେମିତି କଟିପାରିବ ମଧ୍ୟ ଇଚ୍ଛା ଉତ୍କଣ୍ଠା ରହୁଛି, ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ 7th house ପୋଜିସନ୍ ରହୁଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି, ଲଗ୍ନ ଅଧିକା ଷ୍ଟ୍ରଙ୍ଗ୍ ରହୁଛି, ଅଧିକା ସେନ୍ସ ଅଫ୍ ହ୍ୟୁମର୍ ରହୁଛି ପିଲା ଭିତରେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ରହୁଛି, ଗ୍ରାସ୍ପିଂ ପାୱାର ମଧ୍ୟ ବହୁତ ଭଲ ରହୁଛି ପିଲା ଭିତରେ, କିନ୍ତୁ କନ୍ସେଣ୍ଟ୍ରେସନ୍ ଅଭାବ ରଖୁଛି ପିଲା, ପଢ଼ାପଢ଼ିରେ ପ୍ରପର୍ଲି ମନ ଲାଗୁନାହିଁ, ପ୍ରପର୍ଲି ଫୋକସ୍ ରଖିପାରୁନାହିଁ, ଅଧିକା ଫିକିଲ୍ ହୋଇଯାଉଛି ପିଲା ବର୍ତ୍ତମାନ ସମୟରେ। ନେଗେଟିଭ୍ ରହୁଛି ଯେହେତୁ ବର୍ତ୍ତମାନ ସମୟ ରାହୁରେ ବୃହସ୍ପତିରେ ବୃହସ୍ପତି ଚାଲିଛି, ଅଧିକା ଲେଜି ସ୍ୱଭାବର ରହୁଛି ପିଲା, କନ୍ଫ୍ୟୁଜନ୍ର ଶିକାର ମଧ୍ୟ ହେଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ, ଲାଇଫ୍ରେ କ'ଣ ଡିସିସନ୍ ନେବ ପ୍ରପର୍ଲି ନେଇପାରୁନାହିଁ, ଅଧିକା ଦ୍ୱନ୍ଦ୍ୱ ଆସିବ ପିଲା ଭିତରେ, ୟେସ୍ ନୋର କମ୍ବିନେସନ୍ ମଧ୍ୟ ଲାଗି ରହିବ ଫ୍ୟୁଚର୍ ଡିସିସନ୍ ପାଇଁ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ପିଲା ପାଇଁ, କିନ୍ତୁ ଏଜୁକେସନ୍ରେ ସୁଧାର ଆସିପାରିବ।
ସତେଇଶ ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ଜାତକ ବହୁତ ଷ୍ଟ୍ରଙ୍ଗ ଅଛି। ଟେକ୍ନିକାଲ ସେକ୍ଟରରେ ପଢ଼ାପଢ଼ି କରିବା ପିଲା ପାଇଁ ବହୁତ ଷ୍ଟ୍ରଙ୍ଗ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ ଏଜୁକେସନ୍ ପାଇଁ, କନ୍ସେନଟ୍ରେସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଏଜୁକେସନ୍ ପାଇଁ ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ବହୁତ ଭଲ ଫ୍ୟୁଚର ରହିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, କାହିଁକିନା ଆଲୋଚନା କରୁଥିଲେ ଶୀଘ୍ର ବିବାହ ଏବଂ ବିଳମ୍ବ ବିବାହକୁ ନେଇକି। ବହୁତ ସମୟରେ ଦେଖାଯାଉଛି ବିବାହ ଆପଣଙ୍କର ଠିକ୍ ସମୟରେ ହେଇଯାଉଛି, ଯାହା ବି ଆପଣଙ୍କର ବୟସ ହେଇଛି, ମ୍ୟାରେଜ୍ ପାଇଁ ଆପଣ ଦେଖାଦେଖି କରୁଛନ୍ତି, ବହୁତ ଶୀଘ୍ର ମ୍ୟାରେଜ୍ ମଧ୍ୟ ହେଇଯାଉଛି, କିନ୍ତୁ ବହୁତ ସମୟରେ ମଧ୍ୟ ଦେଖାଯାଉଛି ବିବାହର ଅହେତୁକ ବିଳମ୍ବ ହେଇଯାଉଛି। ଅଧିକା ବୟସ ହେଇଯାଉଛି କିନ୍ତୁ ବୟସ ହିସାବରେ ମ୍ୟାରେଜ୍ ଆପଣଙ୍କର ହେଇପାରୁନାହିଁ, ଯାହା ବି ପ୍ରୋସେସ୍ କରୁଛନ୍ତି ପ୍ରସ୍ତାବ ଆସିବା କଥା ଠିକ୍ ଭାବରେ ଆସିପାରୁନାହିଁ, ଯାହା ବି ପ୍ରୋସେସ୍ ମଧ୍ୟ ହେଉଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ସେଥିପାଇଁ କାରଣ କ'ଣ ରହୁଛି, ଜାତକରେ କ'ଣ ଯୋଗ ରହୁଛି ଆଲୋଚନା କରୁଥିଲେ, ବିଶେଷ କରି ଆଲୋଚନା କରୁଥିଲେ ଲଗ୍ନ ଆପଣଙ୍କର ନିଜେ, ଲଗ୍ନ ଆପଣଙ୍କର ଫ୍ୟୁଚର, ଲଗ୍ନ ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ପରିବାର ବୃଦ୍ଧି ପାଇଁ ସେକେଣ୍ଡ ହାଉସ୍କୁ ଦେଖାଯାଏ, ସେଭେନ୍ଥ ହାଉସ୍ ଆପଣଙ୍କ ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ ସେକେଣ୍ଡ ହାଉସ୍ ଲଗ୍ନ ଉପରେ ଯଦି ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ବୃହସ୍ପତି ଶୁକ୍ର ବୁଧ ଏବଂ ଚନ୍ଦ୍ର ଯଦି ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ହାଉସ୍ମାନଙ୍କରେ, ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହେଇଯାଇଥାଏ ଦେଖାଯାଏ। କିନ୍ତୁ ଏ ହାଉସ୍ମାନଙ୍କରେ ଯଦି ପାପ ଗ୍ରହଙ୍କର ଅଧିକା ପ୍ରଭାବ ରହେ, ବିଶେଷ କରି ଶନି ମଙ୍ଗଳ ରାହୁ ଏବଂ କେତୁ ଯଦି ଲଗ୍ନ ସେକେଣ୍ଡ ହାଉସ୍ ଏବଂ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, ତାହେଲେ ଅଧିକା ଲେଟ୍ ହେଇଯାଇଥାଏ, ବିଳମ୍ବ ହେଇଯାଇଥାଏ, ମ୍ୟାରେଜ୍ ପାଇଁ ମଧ୍ୟ ଠିକ୍ ଭାବରେ ପ୍ରୋସେସ୍ ହେଇପାରିନଥାଏ, ଅଧିକା ପରିଶ୍ରମ କଲା ପରେ ମଧ୍ୟ ମ୍ୟାରେଜ୍ ହେଇପାରିନଥାଏ ଆପଣମାନଙ୍କର। ସେଥିପାଇଁ ଦେଖନ୍ତୁ ବିବାହର କାରକଗ୍ରହ ଶୁକ୍ର ମଧ୍ୟ କେମିତି କଣ୍ଡିସନ୍ ରହୁଛି, ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ରର କଣ୍ଡିସନ୍ ମଧ୍ୟ ବିଶେଷ କରି ଦେଖନ୍ତୁ। ଯଦି ସେଭେନ୍ଥ ହାଉସ୍ ଉପରେ ପାପଗ୍ରହଙ୍କ ପ୍ରଭାବ ରହୁଛି, ଶୁକ୍ର ମଧ୍ୟ ପାପଗ୍ରହଙ୍କର ପ୍ରଭାବରେ ରହୁଛି, ଶୁକ୍ର ବିଶେଷ କରି ଶନିର ପ୍ରଭାବ ରହୁଛି, କେତୁର ପ୍ରଭାବ ରହୁଛି, ତାହେଲେ ମ୍ୟାରେଜ୍ର ଅହେତୁକ ବିଳମ୍ବ ହୋଇଯାଏ, ବିଶେଷ କରି ପୁଅମାନଙ୍କ କ୍ଷେତ୍ରରେ ଦେଖାଯାଏ, କାହିଁକିନା ଶୁକ୍ର ସ୍ତ୍ରୀ କାରକଗ୍ରହ, ପୁଅମାନଙ୍କ ଜାତକରେ ଯଦି ଶୁକ୍ର ବିଶେଷ କରି ଶନିର ପ୍ରଭାବ ରହୁଛି, କେତୁର ପ୍ରଭାବ ରହୁଛି ଏବଂ ରାହୁର ମଧ୍ୟ ପ୍ରଭାବରେ ରହୁଛି, ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯାଏ। ତା ସହିତ ମଧ୍ୟ ଦେଖନ୍ତୁ ସେଭେନ୍ଥ ହାଉସ୍ ଲର୍ଡ ଯଦି ନେଗେଟିଭ୍ ଅଛି, ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ତାହେଲେ ବିବାହ ପାଇଁ ଆପଣଙ୍କର ଇଚ୍ଛା ରହିବ ନାହିଁ, ଇଚ୍ଛା ପ୍ରକାଶ କରିବେ ନାହିଁ ମ୍ୟାରେଜ୍ ପାଇଁ ଆପଣ। ଆଉ ଜଣେ କଲେ ଜଣେ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହାକୁ ଜାଣିବେ? କୁହନ୍ତୁ ଆପଣ। 11 April 1986 ଆପଣ ଆପଣଙ୍କ ବିଷୟରେ ମୋର ଟ୍ରାନ୍ସଫର ହବ କି ନାହିଁ ଆଜ୍ଞା ଲାଗିଛି ତ। ଆଚ୍ଛା, ହଁ ମୁଁ କେଉଁଝର ଅଛି, କେଉଁଝର ବୁର୍ଲା ଟ୍ରାନ୍ସଫର ପାଇଁ ଲାଗିଛି, ଟ୍ରାନ୍ସଫର ହବ କି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ଟ୍ରାନ୍ସଫର ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ହେଇପାରିବ କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି। ଇନିସିଆଲି ଦେଖିବା ଲଗ୍ନ ଆପଣଙ୍କର ହେଉଛି ବୃଷ ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ, ଅଧିକା ପରିଶ୍ରମୀ ଅଛନ୍ତି ଆପଣ। 10th ହାଉସ୍ ଆପଣଙ୍କର ସର୍ଭିସ୍ର ହାଉ, 10th ହାଉସ୍ ଲର୍ଡ ଶନି, 7th ହାଉସ୍ରେ ବକ୍ରି ଅଛି ବିଚାର ରାଶିରେ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ସର୍ଭିସ୍ରେ ଅଧିକା ଟାର୍ଗେଟ୍ ମିଳୁଛି, ପ୍ରତ୍ୟେକ ସମୟରେ ସର୍ଭିସ୍କୁ ନେଇକି ବିପରୀତ ପରିସ୍ଥିତି କ୍ରିଏଟ୍ ହେଉଛି, ଅଧିକା ଟେନସନ୍ର ମଧ୍ୟ ଶିକାର ହେଉଛନ୍ତି। ସର୍ଭିସ୍କୁ ନେଇକି ଆପଣଙ୍କ ରାଶି ରହୁଛି ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି 2/1, ବର୍ତ୍ତମାନ ସମୟ ଚାଲିଛି ମଙ୍ଗଳରେ ଚନ୍ଦ୍ରରେ ଚନ୍ଦ୍ର, ଯାହା ବି ଟ୍ରାନ୍ସଫର ପାଇଁ ଆପଣ ଚେଷ୍ଟା କରୁଛନ୍ତି ହେଇପାରିବ ଟ୍ରାନ୍ସଫର ଆପଣଙ୍କର। ବିଶେଷ କରି ଦେଖନ୍ତୁ ଆପଣଙ୍କର ଟ୍ରାନ୍ସଫର ହେଇପାରିବ 8 June 2022 ଭିତରେ, ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଟ୍ରାନ୍ସଫର ପାଇଁ 7 April 2022 8 June 2022 ପର୍ଯ୍ୟନ୍ତ ସମୟ ରହୁଛି, ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ ଟ୍ରାନ୍ସଫର ହେବା ପାଇଁ, ବହୁତ ଭଲ ଯୋଗ ରହୁଛି, ଯାହା ବି ଇଚ୍ଛା ରଖୁଛନ୍ତି ସେହି ହିସାବରେ ଟ୍ରାନ୍ସଫରେବୁଲ ଜବ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଗ୍ରୋଥ୍ ମଧ୍ୟ ଜବ୍ର ମିଳିପାରିବ, ଜବ୍ରେ ଫ୍ୟୁଚର ପାଇଁ
ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାର ପିନ୍ଧନ୍ତୁ। ବହୁ ସମୟରେ କିଛି ନା କିଛି ହରିନେସ୍ ଆପଣଙ୍କ ଭିତରେ ଆସୁଛି, ଶୀଘ୍ରତା ମଧ୍ୟ ଆସିଯାଉଛି, ଅଧିକା ଲସ୍ର ମଧ୍ୟ ଶିକାର ହେଉଛନ୍ତି ଆପଣ, ଫିନାନ୍ସିଆଲ ଲସ୍ ପ୍ରତ୍ୟେକ ସମୟରେ ସହିବାକୁ ପଡ଼ୁଛି ଆପଣଙ୍କୁ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିରତା ପାଇଁ, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେ ଜଣ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଭାଇ ଝିଅ ବିଷୟରେ ଜାଣିବା ଥିଲା। କୁହନ୍ତୁ ଜନ୍ମ ତାରିଖ। 15/5/2017। 15 May 2017 ସମୟ କୁହନ୍ତୁ। 7:55 ସକାଳ କି ସନ୍ଧ୍ୟା? ସକାଳ ସକାଳ 7:55। ଜନ୍ମସ୍ଥାନ କୁହନ୍ତୁ। ବରମ୍ବା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ଟିକେ ଭବିଷ୍ୟତ ଏଜୁକେସନ ଉପରେ ଟିକେ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ବିଶେଷ କରି ଯେହେତୁ ଛୋଟ ପିଲା ଅଛି ବର୍ତ୍ତମାନ, ପିଲା ଲଗ୍ନ ରହୁଛି ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ହେଉଛି। ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବ, ବହୁତ କମ୍ ପଡ଼ିବ, କିନ୍ତୁ ବହୁତ ଶୀଘ୍ର କେଚ୍ କରିବ। ଗ୍ରାପ୍ସିଂ ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ପିଲାର ରାଶି ମଧ୍ୟ ରହୁଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ରହୁଛି ପିଲାର 20/9। ଯେହେତୁ ଧନୁରାଶିର ଲର୍ଡ଼ ବୃହସ୍ପତି, ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି, 4th ହାଉସ୍ରେ ବକ୍ରି ଅଛି, ଅଧିକା ଲେଜିନେସ୍ ରହିବ। ପିଲା ଭିତରେ ବଡି ପେନ୍, ଥଣ୍ଡା ରିଲେଟେଡ୍ ସମସ୍ୟା ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି ହେଲ୍ଥ ପାଇଁ, କାହିଁକିନା ଶୁକ୍ର ରାହୁ ମଧ୍ୟ କଣ୍ଟିନ୍ୟୁ କରୁଛି ବର୍ତ୍ତମାନ, ଯେଉଁଟାକି ରହୁଛି 2023 March ପର୍ଯ୍ୟନ୍ତ। ସମୟ ସମୟରେ ହେଲ୍ଥ ଇସ୍ୟୁ ପିଲା ଫେସ୍ କରିବ, ମାନସିକ ଅସ୍ଥିରତା, ଫିକିଲ୍ ମଧ୍ୟ ଅଧିକା ରହୁଛି ପିଲା, କିନ୍ତୁ ଫ୍ୟୁଚର୍ରେ ବହୁତ ଭଲ ପରିପାରିବ, ବହୁତ ଭଲ କରିପାରିବ ମଧ୍ୟ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ମିଳିପାରିବ, କାହିଁକିନା ଫ୍ୟୁଚର୍ରେ ଟେକ୍ନିକାଲ୍ ସେକ୍ଟର୍କୁ ପିଲା ଯାଇପାରିବ। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ମାନସିକ ସ୍ଥିରତା ପାଇଁ, ନେକ୍ରେ ମୁନ୍ ଷ୍ଟୋନ୍ ଲକେଟ୍ କରିକି ପିନ୍ଧାନ୍ତୁ, କାହିଁକିନା ମାନସିକ ସ୍ଥିତି ଖରାପ ରହୁଛି ପିଲାର, ଅଧିକା ଫିକିଲ୍ ହେଉଛି, କନ୍ସେନ୍ଟ୍ରେସନ୍ ମଧ୍ୟ ପିଲା ଲେକ୍ କରିବ, କିନ୍ତୁ ଆଗକୁ ଫ୍ୟୁଚର୍ ବହୁତ ଭଲ ଅଛି, କାହିଁକିନା ଏଜୁକେସନ୍ କାରାଗ୍ରହ ବୃହସ୍ପତି ଏବଂ ରାଶିର ଲର୍ଡ଼ ମଧ୍ୟ ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି। ବୁଧ ମେମୋର କାରାଗ୍ରହ ଏବଂ ଗ୍ରାପ୍ସିଂର କାରାଗ୍ରହ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ କମ୍ ପଡ଼ିବ, ଅଧିକା ମେମୋରାଇଜ୍ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ପିନ୍ଧାନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ ଏବଂ ସତୀଷ୍ଠ ଦେବ ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେଶ ଅଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ ସତୀଷ୍ଠ ଦେବ ପିଲାର ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ରେ ସକ୍ସେସ୍ ମଧ୍ୟ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଶୀଘ୍ର ବିବାହ ଏବଂ ବିଳମ୍ବ ବିବାହକୁ ନେଇକି ବହୁତ ସମୟରେ ଦେଖାଯାଉଛି। ବିବାହରେ ଆପଣଙ୍କୁ ବହୁତ ଶୀଘ୍ର ତ ଆସିଯାଏ, ବହୁତ ଶୀଘ୍ର ଆପଣଙ୍କ ମ୍ୟାରେଜ୍ ହୋଇଯାଏ, ଯାହା ବି ପ୍ରୋସେସ୍ କରନ୍ତି ପ୍ରଥମ ପ୍ରୋସେସ୍ରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ହୋଇଯାଇଥାଏ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଉଛି। ଅଧିକା ପ୍ରୋସେସ୍ କଲାପରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ, ପିଲାର ବୟସ ହୋଇଗଲା ପରେ ମଧ୍ୟ ପ୍ରପର୍ଲି ପ୍ରସ୍ତାବ ଆପଣଙ୍କୁ ଆସିପାରୁନାହିଁ, ପିଲାର ଯାହା ବି ଡିଜର୍ଭ କରୁଛି ପାଇବା ପାଇଁ ପ୍ରସ୍ତାବ ସେହି ହିସାବରେ ମଧ୍ୟ ଆସିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍କୁ ନେଇକି, ଅଧିକା ବିଳମ୍ବ ହୋଇଗଲା ପରେ ମଧ୍ୟ ପିଲାର ଇଚ୍ଛା କମିଯାଉଛି ମ୍ୟାରେଜ୍ ପାଇଁ। ସେଥିପାଇଁ ଦେଖନ୍ତୁ ଇଚ୍ଛା ଯେହେତୁ କମିଯାଉଛି, ଲଗ୍ନ ଯଦି ଆପଣଙ୍କର ବକ୍ରି ରହୁଛି, ଲଗ୍ନାଧିପତି ବକ୍ରି ରହୁଛି ଏବଂ ଶୁକ୍ର ବିଶେଷ କରି ପାପଗ୍ରହଙ୍କ ପ୍ରଭାବ ରହୁଛି, କାହିଁକିନା ଶୁକ୍ର ସାଂସାରିକ ସୁଖର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ, ଯଦି ଆପଣଙ୍କ ଜାତକରେ ବକ୍ରି ଅଛି ଏବଂ ବିଶେଷ କରି ଡିଟାଚମେଣ୍ଟର କାରାଗ୍ରହ କେତୁ ସହିତ, ଶନି ସହିତ ବିଳମ୍ବର କାରାଗ୍ରହ, ଶନି ସହିତ କଞ୍ଜକ୍ସନ୍ କରୁଛି ଶୁକ୍ର, ବିବାହର କାରାଗ୍ରହ ଶୁକ୍ର, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍ ମଧ୍ୟ ହୋଇପାରୁନାହିଁ ଆପଣମାନଙ୍କର। ସେଥିପାଇଁ କ'ଣ ଜାତକରେ ଯୋଗ ଅଛି, କେମିତି ପ୍ରତିକାର କରିବେ ଆପଣ, ଏବଂ ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ବିଶେଷ କରି ସ୍ୱାମୀ କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ଯଦି ବକ୍ରି ଅଛି, ଅଧିକା ପାପଗ୍ରହଙ୍କ ପ୍ରଭାବ ରହିଛି, ବିଶେଷ କରି ଶନିର ପ୍ରଭାବ ରହିଛି, ଶନି ବୃହସ୍ପତିର କଞ୍ଜକ୍ସନ୍ ଅଛି, 7th ହାଉସ୍ରେ ମଧ୍ୟ ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି। ମଙ୍ଗଳ ଦୋଷ ଯଦି 7th ହାଉସ୍ରେ ଆପଣଙ୍କର ଅଛି ଏବଂ ବୃହସ୍ପତି ପାପଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଏ, ମ୍ୟାରେଜ୍ ମଧ୍ୟ ହୋଇପାରିନଥାଏ ଆପଣଙ୍କର, ଯେତେ ଚେଷ୍ଟା କଲେ ମଧ୍ୟ ମ୍ୟାରେଜ୍ ଆପଣଙ୍କର ଭାଙ୍ଗି ଯାଇଥାଏ।
ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ମ୍ୟାରେଜ୍ ପାଇଁ କ'ଣ ପ୍ରତିକାର କରିବା ଦରକାର ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ବିଶେଷ କରି ଆଲୋଚନା କରିବା ବିବାହ ପାଇଁ କ'ଣ ବିଶେଷ ଯୋଗ ରହୁଛି ଆପଣଙ୍କ ଜାତକରେ, କେମିତି କରିବେ ପ୍ରତିକାର, କେବେ ମ୍ୟାରେଜ୍ ହେବ ଆପଣ ଜାଣିପାରିବେ। ଆସନ୍ତାକାଲି ଆଲୋଚନା କରିବା ବିବାହକୁ ନେଇକି ବିଶେଷ ଭାବରେ ଦେଖିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।